ବହୁତ ଖୁସିର କଥା, କାରଣ NEP 2020 ଯେଉଁ ଆସିଛି, ଜାତୀୟ ଶିକ୍ଷାନୀତିକୁ ଆଧାର କରି ଯେଉଁ ବାଲବାଟିକା ଆସିଛି ଏବଂ ଏ ବାଲବାଟିକା ପ୍ରଥମ ଥର ପାଇଁ 5+, 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁ ଆମର ବିଦ୍ୟାଳୟରେ ଆଡ଼ମିସନ୍ ହେବେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସରକାରଙ୍କର ଗାଇଡ଼ଲାଇନ୍ ଆସିଛି। ଏବଂ ସେଇ ବାଲବାଟିକା ପିଲାଙ୍କୁ କେମିତି ବିଦ୍ୟାଳୟ ଶ୍ରେଣୀରେ କେମିତି ନାମ ଲେଖା ହେବ ଏବଂ ସେମାନଙ୍କୁ କେମିତି ଗୋଟେ ଜୟଫୁଲ୍ ଲର୍ଣ୍ଣିଂ ଦିଆଯିବ ଏବଂ ପର୍ଯ୍ୟାପ୍ତ ତାଙ୍କର ଶିକ୍ଷଣ ସାମଗ୍ରୀ ସହିତ ସେମାନଙ୍କୁ ନୂଆ ଢାଞ୍ଚାରେ କେମିତି ଆମେ ପାଠ ପଢ଼ିବା, ନାଚର ଗୀତରେ ଆମେ କେମିତି ପିଲାଙ୍କୁ ପାଠ ପଢ଼ିବା ଏବଂ ସେ ପିଲାମାନେ କେମିତି 10ରୁ 4 ଭାବିବେ ନାହିଁ ଯେ ଆମେ ପାଠ ପଢ଼ିବା ପାଇଁ ଆସିଛେ, ସେମାନେ ଯେମିତି ଘର ପରିବେଶ ଯେମିତି ରହୁଥିଲେ, ସେଇଭଳି ପରିବେଶରେ ଏଠି ପାଠ ପଢ଼ିବେ। ସେଇ ପରିବେଶ ସୃଷ୍ଟି କରିବା ପାଇଁ ଆମେ ଏଇ କ୍ୟାମ୍ପରେ 72 ଜଣ ଟିଚର ପାର୍ଟିସିପେଟ୍ ଅଛନ୍ତି ଏବଂ ସେମାନଙ୍କୁ ଆମେ ସମସ୍ତଙ୍କୁ ଟ୍ରେନିଂ ଦେଇଛୁ, ସେମାନେ କେମିତି ବାଲବାଟିକା ପିଲାଙ୍କୁ ଆମର ଯେଉଁ ଆଡ଼ମିସନ୍ ହେଉଛି 2 ତାରିଖଠୁ ଏବଂ ଖଡ଼ି ଛୁଆଣ ମଧ୍ୟ ସରକାରଙ୍କ ତରଫରୁ କରାଯାଉଛି, ସେ ପିଲାମାନଙ୍କୁ କେମିତି ଏଇ ଶିକ୍ଷାର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ବିଦ୍ୟାଳୟ ନାମଲେଖା କେମିତି ଶତପ୍ରତିଶତ ହେଇପାରିବ ଏବଂ ସେ ପିଲାମାନେ କେମିତି ନୂଆ ନୂଆ କଥା ଶିଖିବେ, ନୂଆ ନୂଆ ଗପ ଶିଖିବେ, ଗୀତ ଶିଖିବେ, ଯେମିତି ଖେଳରେ ସେମାନେ ବିଦ୍ୟାଳୟ ସମୟ କଟିଯିବ, ସେ ବିଷୟରେ ଆମେ ଟ୍ରେନିଂ ଏଠି ଦେଉଛୁ। ନିଶ୍ଚିତ ଯେଉଁ ପ୍ରକାର ଆମର NEP 2020 ଜାତୀୟ ଶିକ୍ଷାନୀତି ଯେଉଁ ଆଧାରରେ ପାଠ୍ୟ ଖସଡ଼ା ତିଆରି କରାଯାଇଛି, ବହୁତ ଖୁସି ଲାଗୁଛି। ତାଙ୍କ ପାଇଁ ଯେଉଁ ସର୍କଲ ଟାଇମ୍ଠୁ ଆରମ୍ଭ କରି ତାଙ୍କର 10:30ରୁ 4ଟା ପର୍ଯ୍ୟନ୍ତ ଯେଉଁ ସିଡ୍ୟୁଲ୍ କରାଯାଇଛି, ମୁଁ ତ ଭାବୁଛି ପିଲାମାନେ ଘର କଥା ହିଁ ଭୁଲିଯିବେ, କାରଣ ଏଠି ପାଠର ବୋଝ ହିଁ ନାହିଁ, ବସ୍ତାନି ବୋଝ ନାହିଁ। ସେମାନେ କେବେ ଭାବିବେନି ଯେ ଆମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛୁ। ଅଭିଭାବକମାନେ ବହୁତ ଏହାକୁ ଗ୍ରହଣ ଭଲ ଭାବରେ ରେସ୍ପଣ୍ଡ କରିବେ, କାରଣ ତାଙ୍କ ପିଲା ଏଠି ଗପ, ଗୀତ, ନାଚରେ ହିଁ ପାଠ ହିଁ ପଢ଼ିବ। ସେମାନଙ୍କୁ ଆମର ଆଗରୁ କ'ଣ ଥିଲା, ଗୋଟେ ବୋଝ ଥିଲା ଯେ ଆମେ ପାଠ ପଢ଼ିବୁ ନାହିଁ। ପିଲାମାନେ ସେ ପାଠ ପଢ଼ିବା ଢାଞ୍ଚାରେ ସେମାନେ କ'ଣ କରୁଥିଲେ ନା ବିଦ୍ୟାଳୟକୁ ଆସୁନଥିଲେ, ଡରୁଥିଲେ। ତ ଏଠି ହେଉଛି କ'ଣ ନା integrate to puppet, integrate joyful learning, ଏସବୁ ଜିନିଷକୁ ସମନ୍ୱିତ କରାଯାଉଛି ଶିକ୍ଷା ସହିତ। ତେଣୁ ବହୁତ ସୁନ୍ଦର ୟାର ଫଳପ୍ରଦ ହେବ ବୋଲି ମୋର ଆଶା। ସେଟା ଆକ୍ଚୁଆଲି ଅଭିଭାବକ ମାନେ ତ ସେ ବିଷୟରେ ଅବଗତି ନାହାନ୍ତି, କାରଣ ଏବେ ଯେଉଁ ଜାତୀୟ ଶିକ୍ଷାନୀତି କଥା କୁହନ୍ତୁ, ଆମର ଯେଉଁ ଇଣ୍ଟିଗ୍ରେଟ୍ ଲର୍ଣ୍ଣିଂ ଅଛି, ମାନେ ମଲ୍ଟି କ୍ଲାସ୍ ହେଉଛି, ସେ ମଲ୍ଟି କ୍ଲାସ୍ଟା ହେଉଛି ଆପଣଙ୍କର ଶିକ୍ଷକ ଅଭାବ ଥିଲେ ବି ପାଠପଢ଼ା ସୁରୁଖୁରୁରେ ହେଉଛି, ଶ୍ରେଣୀ କୋଠରୀ ଅଭାବ ଥିଲେ ବି ସୁରୁଖୁରୁରେ ପାଠ ପଢ଼ା ହେଉଛି, କାରଣ ଆମ ଟିଚର ମାନଙ୍କୁ ସେଇଭଳିଆ ଅଭିଜ୍ଞ କରାଯାଉଛି, ତାଙ୍କୁ ଟ୍ରେନିଂ ସେମିତି ଦିଆଯାଉଛି, ଯେମିତି ମଲ୍ଟି ଗ୍ରେଡ୍ରେ ଗୋଟିଏ ପରିସ୍ଥିତିରେ ପ୍ରଥମ, ବାଲବାଟିକା, ଦ୍ୱିତୀୟ ଶ୍ରେଣୀ ପିଲାମାନେ କେତେ ସୁନ୍ଦର ଭାବରେ ପାଠ ପଢ଼ିବେ, ସେ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ବାଲବାଟିକାରେ ମଧ୍ୟ ଦିଆଯାଉଛି। ତେଣୁ ଏଠି କୌଣସି ପ୍ରକାର ଅସୁବିଧା ହେବନି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା ପାଇଁ ପାଉଛୁ ମଧ୍ୟ ଯେ ବାଲବାଟିକା ପାଇଁ ସ୍ୱତନ୍ତ୍ର ଗୋଟେ ଏଡିସନାଲ ଯେଉଁ କ୍ଲାସରୁମ୍ ବା ଆସିବା ଶ୍ରେଣୀ କୋଠରୀ ମଧ୍ୟ ଆସୁଛି ଆଗାମୀ ଦିନରେ। ଏହା ବହୁତ ସ୍ୱାଗତ ଯୋଗ୍ୟ ସରକାରଙ୍କ ତରଫରୁ।